স্মৃতি দেবে দুঃখ দিয়ে ভুলি ଯିବା ଭଲ ହୃଦୟରୁ ସବୁ ଚିହ୍ନ ପୋଛି ଦେବା ଭଲ ସମୟ ଲାଗିବ ଟିକେ ଭୁଲି ଯିବା ପାଇଁ ନ ଭୁଲି ପାରିଲେ ବଞ୍ଚି ତୁ ପାରିବୁ ନାହିଁ ଅଧ ବାଟେ ଯିଏ ଛାଡ଼ିଦେଲା ହାତ ଅଧ ବାଟେ ଯିଏ ଛାଡ଼ିଗଲା ହାତ ତାକୁ ଭାବି କି ଲାଭ ପାଉ ମନ ତାକୁ ମନେ ପକାନା ଆଉ ଆଜି ପାଇଁ ଏତିକି ଥାଉ ଆଜି ପାଇଁ ଏତିକି ଥାଉ ରେ ମନ ତାକୁ ମନେ ପକାନା ଆଉ